କାମଟି କରିସାରି ଭଲ ମନ୍ଦ ପରଖିବା ପାଇଁ ମୁଁ ଆଙ୍କ ପାଖକୁ ଗଲି। ଖାଦ୍ୟରେ ଟୀକା ଟିପ୍ପଣୀ ଦେବାରେ ଇଏ ହେଉଛନ୍ତି ଓସ୍ତାଦ। କେଉଁ ଖାଦ୍ୟଟି ପ୍ରକୃତରେ ଭଲ ଲାଗୁଛି କି ମନ୍ଦ ଲାଗୁଛି, କ'ଣ ବେଶୀ ହେଲା କମ୍ ହେଲା, ସେ ବଢ଼ିଆ ବାଗରେ କହନ୍ତି। ଆଉ ସିଏ ଯେଉଁ ଖାଇବା ଜିନିଷଟିକୁ ଭଲ ବୋଲି କହିଛନ୍ତି ତାକୁ ଆଉ ଏ ଦୁନିଆରେ କିଏ ବାଛିଆ ଲୋକ ଥିବେ, ମୁଁ କାହିଁ ଏମିତି ଭାବୁନି। ମୁଁ ତେଣୁ ତାଙ୍କ ପାଖକୁ ଗଲି। ଓହୋ କେଡ଼େ ଭାଗ୍ୟ ଆଜି ମୋର, କହିଲେ ଏକଦମ ବଢ଼ିଆ ହେଇଛି। ଖାଇଲେ ତ ଖାଇଲେ, ସେସବୁ ଗିନାରେ ମୁହଁ ଲଗେଇ ଶିରାକୁ ବି ପିଇଦେଲେ। ମୋର ପେଟ ପୁରିଗଲା। ମୁଁ ଜିନିଷଟା ଭଲ ହେଇଛି ମାନେ ଆପଣମାନଙ୍କୁ ତ କହିବି ନା। ଗ୍ୟାସ୍ ଲଗେଇଲି, ଏ ପରିଷ୍କାର ପାତ୍ରଟିକୁ ବସେଇଲି। ବସେଇକି ଟିକେ ପାଣି ଦେଲି। ଆପଣମାନେ ଯେତେବେଳେ ବି କ୍ଷୀର ବସେଇବେ ନା, ଟିକେ ପାଣି ଦେଇକି ସେ ଜାଗାରେ ଆଗ ଫୁଟେଇ ଦେବେ। ସେ ପାଣି ଫୁଟିଗଲା ପରେ ଆପଣ କ୍ଷୀର ଢାଳିବେ। ତାହେଲେ କ'ଣ ହେବ କହିଲେ, କ୍ଷୀରର ତଳ କେବେ ପଡ଼ିବନି। ଆଉ ମୁଁ କେବେ ପଡ଼ିବନି କହିଲି ବୋଲି ଆପଣ ଯଦି ଏକଦମ ଗ୍ୟାସ୍ ଫ୍ଲେମ୍ ଜୋରରେ ଦେଇକି ପୁରା ଅଚିନ୍ତା ହେଇକି ରହିବେ, ତା ତଳ କ'ଣ ଆଉ ପଡ଼ିବନି କି? କିନ୍ତୁ ତଳେ ଅଧିକ କୋରୁଅ କଦାପି ଲାଗିବନି ଯଦି ଏମିତି କରିବେ। ଆଉ ଆମକୁ ତ ଆମ ମା ମାନେ ସବୁ ସାଇତାଣ ଶିଖେଇଛନ୍ତି। ଆମେ ଦୂର ଭୁସୁଭୁସୁ ହେଇ କେଉଁ କାମ କରିପାରିବୁନୁ। କ୍ଷୀର ବାଲ୍ଟିଟି ଧୋଇ ଧାଇ ଆଉ ଟିକେ ପାଣି ଦେଇ ବସେଇଦେଲି। ବସେଇକି କ୍ଷୀର ଫୁଟିବା ଯାଏଁ ଅପେକ୍ଷା କଲି। ଆଜି ଆଉ କ୍ଷୀର ଆଉଟିବା କିଛି ଦରକାର ନାହିଁ। କ୍ଷୀର ଆଉଟି ଦେଲେ ଭଲ ସର ପଡ଼େ। ହେଲେ ମୁଁ ତ ଆଜି କ୍ଷୀର ସର ପକେଇବିନି, କାହିଁ ଆଉଟିବି। ଯେମିତି ଫୁଟିଗଲା ଗ୍ୟାସ୍କୁ ପୁରା ବନ୍ଦ କରିଦେଲି। ଏଇ କଥାଟାକୁ ବି ଆପଣ ଭଲ ରକମ ଲକ୍ଷ୍ୟ କରନ୍ତୁ। ତାପରେ ତା ଦେହରେ ଛେନା ପାଣି ଢାଳିଲି। ଆମ ଘରେ ତ ଟିକେ କ୍ଷୀର ଦହି କାରବାର, ସେଥିପାଇଁ ସବୁବେଳେ ଖଟା ଛେନା ପାଣି ରଖା ହେଇଥାଏ ଛେନା ଛିଣ୍ଡେଇବା ପାଇଁ। ଆପଣମାନେ ବି ଯଦି ଛେନା ଛିଣ୍ଡେଇବାକୁ ଚାହିଁବେ, ଯଦି ଆପଣଙ୍କ ଘରେ ବେଶୀ କ୍ଷୀର ଦହି କାରବାର ନାହିଁ, ତାହେଲେ ଆପଣ ଲେମ୍ବୁ ରସ ଭିନେଗାର ଦେଇକି ବି ଛେନା ଛିଣ୍ଡେଇ ପାରିବେ। ଆମ ଘରେ ତ ପ୍ରାୟ ସବୁଦିନ ଛିଣ୍ଡା ହେଉଛି, କେତେ ଲେମ୍ବୁ ରସ କରିବି। ଆଉ ଭିନେଗାର ତ ମୁଁ ବ୍ୟବହାର କରିବାକୁ ଭଲ ପାଏନି, ଆପଣମାନେ ଜାଣିଛନ୍ତି। ତେଣୁ ଆମର ଗୋଟେ ଡବାରେ ଛେନା ପାଣି ଥାଏ। ସେଇ ଛେନା ପାଣିକୁ ଜୁଆଇ ଖଟା କରିକି ଆମେ ରଖିଥାଉ। ଯେତେବେଳେ ଛେନା କଲେ ତା ଦେହରୁ ଟିକେ ଢାଳି ଦେଲେ ଛେନାଟି ଛିଣ୍ଡିଯାଏ। ମୁଁ ଚଟୁ ମାରିକି ଦେଖିଲି ପ୍ରକୃତରେ ଛେନାଟା ପୁରା ଛିଣ୍ଡିଛି କି ନାହିଁ। ଆପଣ ଯଦି ଅଳ୍ପ ଯେଉଁ ଦେବେ ଜୁଆ ଦେଇକି ଟିକେ ଫୁଟେଇ ଦେଲେ ଛେନାଟା ଛିଣ୍ଡିଯାଏ। କିନ୍ତୁ ମୁଁ ଆଜି ଯେଉଁ କାମଟା କରିବାକୁ ଯାଉଛି ସେଥିରେ ଟାଣ ଛେନାରେ ସୁଆଦ ହେବନି ବା ଜିନିଷଟା ସଠିକ୍ ହେବନି। ସେଇଥିପାଇଁ ତ କ୍ଷୀର ଫୁଟିଲା ତ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆଉ ତାପରେ ପୁଣି ଆଉ ଟିକେ ଛେନା ପାଣି ଢାଳି ଦେଖିଲି ଯେ ଛେନା ପୁରା ଠିକ୍ ଛିଣ୍ଡିଛି। ଦେଖୁନାହାନ୍ତି ପାଣିଟା କେତେ ସ୍ୱଚ୍ଛ ଦେଖାଯାଉଛି। ଆଉ କେଉଁଠି ତା ଦେହରେ କ୍ଷୀର ଅଂଶ ଅଛି। ତାପରେ ତାକୁ ପୁଣି ଆଉ ଗୋଟିଏ ଜାଗା ଆଣି ସେକୁ ଛାଣିଦେଲି। ଛାଣି ଦେଇକି ପୁଣି ଟିକେ ନିକୁଟିଲି, ତଳେ କ'ଣ ଛେନା ଲାଗିଛି ତାକୁ ନିକୁଟି ନାକୁଟି ରାମ୍ପି ଦେଇକି ତା ଦେହରେ ଆଉ 2 ଚଟୁ ପକେଇଦେଲି ଛେନା ପାଣି 2 ଡଙ୍କି। ସେ ପୁରା ଧୋଇ ହେଇଗଲା। ତାକୁ ସେ ଜାଗା ଦେହକୁ ଛାଣିଦେଲି, ଗଲା। ଆଉ ଏଠି ଟିକିଏ ବି ନଷ୍ଟ ହେବାର ନାହିଁ। ତାକୁ ସବୁ ଛାଣି ଛୁଣି ଦେଲି। ଆମେ ସେତେବେଳେ କପଡ଼ାରେ ବାନ୍ଧିକି ଟାଙ୍ଗି ଦେଉଥିଲୁ, ସେମିତିରେ ବି ପାଣି ନିଗିଡ଼ିଯାଏ। ଏବେ ତ ସବୁ କାମ ପାଇଁ ଭଲ ଭଲ ଉପକରଣ ସବୁ ବାହାରିଗଲାଣି। ତେଣୁ ମୁଁ ଏଇ ବଡ଼ ଛଣାରେ ତାକୁ ଭଲ ରକମ ଛାଣିଦେଲି। ବହୁତ ସମୟ, ନିଶ୍ଚିତ ଭାବରେ ଅଧଘଣ୍ଟେ ଆପଣ ତାକୁ ରଖିବେ। ରଖିଦେଲେ ସବୁ ପାଣି ନିର୍ମଳ ହେଇକି ନିଗିଡ଼ିଯିବ। ଅବଶ୍ୟ ଛେନାଟା ଟିକେ ଉଷୁମ ଥିଲାବେଳେ ଚକଟିଲେ ସେଇଟା ଆହୁରି ଭଲ ମାନେ ନରମ ହୁଏ। ମୁଁ ସେ ଛେନା ପାଣିକୁ ତ ଏମିତି ଛାଣିଦେଲି। ଛାଣି ଦେଇ ଛେନାକୁ ଆଣି ଚକଟିଲି। ଏବେ ମୁଁ କହୁଛି ମୁଁ କ'ଣ କରିବାକୁ ଯାଉଛି। ମୁଁ ତ ପଚାରିଥିଲି ଆପଣଙ୍କୁ, କ'ଣ ଦେଇକି ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନ ଭାଙ୍ଗନ୍ତି ପ୍ରଭୁ ଜଗନ୍ନାଥ। ସେଇପରା ରସଗୋଲା। ରସଗୋଲା ପାଇଁ କେତେ କାଣ୍ଡ କାରଖାନା, କିନ୍ତୁ ରସଗୋଲା ତ ଆମର। ମୁଁ ତ ପିଲାଟି ଦିନୁ ଦେଖିଛି। ଆମେ ଯେଉଁଠି ରହୁଥିଲୁ ସେଠି ରସଗୋଲା କ'ଣ ଲୋକ ଜାଣିନଥିଲେ, ମିଳିବ କେଉଁଠୁ। ବାପା ଯଦି କେଉଁଝର ଆସନ୍ତି, ବାପାଙ୍କର ଜଣେ ବନ୍ଧୁ ଗୁଡ଼ିଆ, ସିଏ ତାଙ୍କର ଗୋଟେ ବଡ଼ ମିଠା ଦୋକାନ ଥିଲା। ସେଇଠୁ ହାଣ୍ଡିରେ ବନ୍ଧା ହେଇଥିବ, ଉପରେ ଶାଳପତ୍ର ଦିଆ ହେଇ ବନ୍ଧା ହେଇଥିବ। ବାପା ରସଗୋଲା ନେଇକି ଯାଆନ୍ତି। ସେ ବି କେବେ କଦବା। ସିଏ ଯଦି ହାଣ୍ଡିଟିଏ ଧରିଥାନ୍ତି, ଆମେ ଜାଣିଦେଉ ଯେ ତା ଭିତରେ ରସଗୋଲା ଅଛି। ସେଦିନ ଆମ ଖୁସି କହିଲେ ନ ସରେ। ଆଉ ବୋଉ ବି ରସଗୋଲା କରେ, କିନ୍ତୁ ପରେ ଯେତେବେଳେ ଆମେ ଆଉ ଗୋଟେ ଜାଗାକୁ ଆଇଲୁ, ସେଠି ଆଉ ଆମର ଗାଈ ରହିପାରିଲେନି। ବହୁତ ଗାଈ ମରିଗଲେ। ଆଉ ବୋଉ ଛେନା କେଉଁଠୁ ଆଣିବ ଯେ ଆମକୁ ରସଗୋଲା କରିକି ଦେବ। କିନ୍ତୁ ବୋଉ ରସଗୋଲା ତିଆରି କରିବା ବି ମୁଁ ଦେଖିଛି। ଆଉ ଏବେ ମୁଁ ବି ରସଗୋଲା ବହୁତ ଦିନ ହେଲା କରିନଥିଲି। ଯେତେବେଳେ ଜଗନ୍ନାଥ ରଥରେ ଆସିକିରି ଘରକୁ ତ ବାଟ ଛାଡ଼ିଲେନି ଲକ୍ଷ୍ମୀ ସାଆନ୍ତାଣୀ, ରସଗୋଲା ଦେଇକିରି ତାଙ୍କ ମାନଭଞ୍ଜନ କରିଥିଲେ। ସେଇଦିନ ମୋ ପୁଅ ଜଣେ କହିଲା, ବୋଉ ତୁମେ ଟିକେ ରସଗୋଲା ତିଆରି କରୁନ। ମୁଁ ଭାବିଲି ସତରେ
ରସଗୋଲା ଟିକେ ତ କରିକି ଭୋଗ ଦେଇଥିଲେ ହେଇଥାନ୍ତା। ହେଲେ ସତ କହିବି ମାନ ଭଞ୍ଜନ କରିବା ବିଦ୍ୟାଟି ଆଙ୍କୁ ଆସେନି। ଆଜି ବି ବୁଢ଼ୀ ଦିନେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ୟାଙ୍କୁ ଟିକେ କେମିତି ଅଭିମାନ ଭାଙ୍ଗିବା କି ମାନ ଭଞ୍ଜନ କରିବା ବିଦ୍ୟାଟି ଶିଖନ୍ତେନି। ପ୍ରତ୍ୟେକ ସ୍ତ୍ରୀ ଯେଉଁଟା ଚାହେଁ ସେଇଟା କିନ୍ତୁ ମୁଁ କେବେ ପାଇନି। ମୁଁ ଯଦି ବେଶୀ ମନ ଦୁଃଖ କରିବି କାନ୍ଦିବି ସେ ଓଲଟା ଚିଡ଼ନ୍ତି। କିନ୍ତୁ ପିଲାଦିନେ ମୁଁ ବହୁତ ରୁଷୁଥିଲି। ଆଲୋ ଇଆଡ଼େ କ'ଣ କଲିଣି ଆପଣଙ୍କୁ କହିନି। ଛେନାକୁ ଭଲ କିନା ଚକଟି ଦେଲି, ଆଉ କିଛି ଗୁଜୁରାତି ଆଣି ତାକୁ ଛଡ଼େଇ ଦେଲି। ସେଇ ଯେଉଁ ଗୁଜୁରାତି ଛଡ଼େଇକି ରଖି ପୁଣି କ'ଣ କରୁଛି ଦେଖନ୍ତୁ। ସେ ଛେନା ଚକଟା ଥୋଇ ଦେଇକି ଆଡ଼େ ଆସିଲି। ସସ୍ପେନ୍ଟି ଆମର କେତେବେଳେ ଆଇଁଷ ଫାଇଁଷ ଉଷୁନା ହୁଏନି। ଭାବିଲି ଏଇ ସସ୍ପେନ୍ରେ କରିଦେବି। ସେଇଥିରେ ଟିକେ ପାଣି ଦେଲି। ଆଉ ଗୋଟେ ଲିଟର କ୍ଷୀରର ତ ଛେନା 250 ପାଖାପାଖି ହେଇଥିଲା। ମୁଁ 150 ହେବ ଚିନି ଆଣିକି ଶିରାଟି ବସେଇଲି। ଏ ଶିରାରେ କିଛି କଷ୍ଟ ନାହିଁ। ସିଆଡ଼େ ବସେଇ ଦେଇ ସେପଟେ ଯାଇକି ମୁଁ ରସଗୋଲା ଗଢ଼ିଲି। ଗଢ଼ିଲା ବେଳେ ହାତରେ ଟିକେ ତ ଘିଅ ମାରିଥିଲି ଆଗରୁ। ଘିଅ ଆପଣଙ୍କ ହାତରେ ମୋଟେ ଛେନା ଲାଗିବ ନାହିଁ, ନା ବାସନରେ ଲାଗିବ ନା ହାତରେ ଲାଗିବ। ଭାବିଲି ଗୋଟିଏ ହାତରେ ଗଢ଼ିଦେବି। ଆଜିକାଲି କେତେ କଥା, ହାତରେ କ'ଣ ଗୋଟେ ଲେଖା ପୂରେଇକି ସବୁ ରୋଷେଇବାସ ହେଉଛି, ଅସନା ହେଇଯିବ ବୋଲି। ଆମ ମା ଖୁଡ଼ି ବଡ଼ ମା ତ ଏମିତି ଗୁହାଳ ଗୋବର କରିକିରି ତାଙ୍କରି ହାତରେ ରାନ୍ଧି ବାଢ଼ିକି ଆମକୁ କେଡ଼େ ନିରୋଗ କରି ବଢ଼େଇଥିଲେ। ମୁଁ ଭାବିଲି ସିନା ବାଁ ହାତ ମିଶେଇବିନି, ଶେଷକୁ ବାଁ ହାତକୁ ବି ମିଶେଇକିରି ମୋର ଗଢ଼ିଲି। ମୋର ତ ଅଭ୍ୟାସ ନାହିଁ, ଗୋଟେ ହାତରେ କେଉଁଠି ହେଉଛି। ଯେତେ ଚେଷ୍ଟା କଲି ହେଲାନି। ସେଇ ଗଢ଼ିଲା ବେଳେ ରସଗୋଲା ମଝିରେ ଆପଣ ଗୋଟିଏ ଗୋଟିଏ ଗୁଜୁରାତି ମଞ୍ଜି ଖୁନ୍ଦି ଦେବେ। ସେଇଠି ଆପଣମାନେ ଫାଳେ କାଜୁ ବି ଦେଇପାରିବେ, ନହେଲେ ବଡ଼ ବଡ଼ କଲେ ଗୋଟେ କାଜୁ ବି ଦେଇପାରିବେ, କିସମିସ୍ ବି ଦେଇପାରିବେ। ଆମ ଘରେ କେହି ସେମିତି କିସମିସ୍ ତ କେହି ଭଲ ପାଆନ୍ତିନି। କାଜୁ ବି ଆଜି ନଥିଲା। ମୁଁ ମୋର ସେ ଗୁଜୁରାତି ମଞ୍ଜି ଗୋଟିଏ ଗୋଟିଏ ଦେଇକି ରସଗୋଲାକୁ ଗଢ଼ିଦେଲି। ଗଢ଼ି ଦେଇକି ସିଆଡ଼େ ଯେଉଁ ଶିରା ବସିଥିଲା ତା ଅବସ୍ଥା ପୁଣି କ'ଣ ହେଲାଣି ଦେଖିବାକୁ ପଡ଼ିବ। ସେପଟେ ଯାଇ ଦେଖିଲା ବେଳକୁ ସିଏ ଭଲ ଫୁଟୁଛି। ସବୁ କଥାରେ କେମିତି ନଷ୍ଟ ନ ହେବ ବୋଲି ମୁଁ ସବୁବେଳେ ପରୀକ୍ଷା ନିରୀକ୍ଷା କରିକିରି କରେ। ଯେତେ କଲେ ବି ପାଗ ଯୋଗ କଥା କାଳେ ଖରାପ ହେଇଯିବ। ସେ ଯେଉଁ ଗୁଜୁରାତି ଚୋପା ଯାକ ସେଠି ପକାଇଦେଲି, ଯାହାହେଲେ ତ ଟିକେ ବାସ୍ନା ହେବ ନା। ଗୋଟେ ଛୋଟିଆ ରସଗୋଲା ଆଣି ଗଢ଼ିକିରି ପକାଇଲା ବେଳକୁ ଦେଖିଲି ଆରେ ସେ ସସ୍ପେନ୍ରେ ତ ବୁଡ଼ୁନି। ରସଗୋଲା ଯଦି ଶିରାରେ ନ ବୁଡ଼ିବ ସିଏ କେଉଁଠି ହେବ। ଏଇ ଛୋଟ କଡ଼େଇଟା ବି ଆମର ଆଇଁଷ କଡ଼େଇ ନୁହଁ, ହେଲେ ଏଇଟା ଟିକେ ଅସନା ଦେଖାଯାଉଥିଲା। କେଉଁ ଦିନ କିଛି କାରବାର ହେଇନଥିଲା ବୋଲି ମୁଁ କରିନଥିଲି। ପୁଣି ତାକୁ ସେଇଠିକି ଢାଳିଦେଲି, ଆଉ ରସଗୋଲା ସବୁ ଗଢ଼ିକି ନେଇକି ସେଠିକୁ ଗଲି। ଏଥର ମନ ଖୁସି ହେଇଗଲା। ଶିରାରେ ରସଗୋଲା ବଢ଼ିଆ ବାଗରେ ଫୁଟିଲା, ଆଉ ସୁନ୍ଦର ଫୁଲିଲା। ଦେଖନ୍ତୁ ମୁଁ ଯେଡ଼ିକିଟା ଲେଖା ଗଢ଼ିକି ପକାଇଛି, ଫୁଟିଗଲା ପରେ ତାଠୁ ବଡ଼ ବଡ଼ ହେଇଯାଉନି। ମୋତେ ଭାରି ଖୁସି ଲାଗିଲା। ଯାହା ହଉ ଏତେ ଦିନ ପରେ ମୁଁ କଲି, କିନ୍ତୁ ରସଗୋଲା ବହୁତ ଭଲ ହେଇଥିଲା। ଆଉ ସବୁଠୁ ବେଶୀ ଖୁସି ଲାଗିଲା ଆମ ହେଡ଼୍ ସାର୍ ବୋଲି ମୁଁ ବେଳେବେଳେ ତାଙ୍କୁ ଥଟ୍ଟା କରିବି କହେ, ତମ ମଉସା ଖାଇକି କହିଲେ ବହୁତ ଭଲ ହେଇଛି। ଆଉ ଭିତରେ ଜଗନ୍ନାଥଙ୍କ ଉପରେ ମନେ ମନେ ଅଭିମାନ କରୁଥିଲି। ସିଏ ସିନା ମା ଲକ୍ଷ୍ମୀଙ୍କୁ ନେଇକି ରସଗୋଲା ଦେଇ ମାନ ଭଞ୍ଜନ କଲେ, ଇଏ କିନ୍ତୁ ଜୀବନରେ କେବେ ମୋ ମାନ ଭଞ୍ଜନ କରନ୍ତି ନାହିଁ। ମୁଁ ଜାଣିଛି ସିଏ ହେଉଛନ୍ତି ନିଦା ବିଷ୍ଣୁ। ଯେତେ ତାଙ୍କ ସାଙ୍ଗେ ହସି ଖେଳିକି ଚଳିବି ଭଲ, ଯଦି ମାନ ଅଭିମାନ କରିବି ଘରେ ମହାଭାରତ ହେବ। ସେଇଥିପାଇଁ ମୁଁ ସବୁବେଳେ କହେ ମୋ ବୋହୂମାନଙ୍କୁ, ମୁଁ କହିଲି ଆଲୋ ମା, ଏ ଘର କରିବା ପାଇଁ ମୁଁ ପୁରା ଥୋବରା ଜୀବନ କାଟୁଛି। ମୁଁ ସବୁବେଳେ ସେଇଭଳିଆ ଜୀବନ କାଟେ। ଆଜି ସେଥିପାଇଁ ରସଗୋଲା ବନେଇ ସାରିକି ଭୋଗ ହେଇଗଲା ପରେ ପ୍ରଥମେ ନେଇକି ତାଙ୍କୁ ଦେଲି। ଦୁଇଟି କାରଣରୁ ଦେଲି। ପ୍ରଥମ କାରଣ ଆପଣମାନଙ୍କୁ ମୁଁ କହିଦେଇଛି, ସେ ଜଣେ ଅତି ଉତ୍ତମ ଚଖାଳି। ଆଉ ଦ୍ୱିତୀୟ କାରଣ ହେଲା ଜଗନ୍ନାଥ ସିନା ଲକ୍ଷ୍ମୀଙ୍କୁ ଦେଉଥିଲେ, ମୁଁ ନେଇକି ତାଙ୍କୁ ଦେଲି। ଆଉ ଯାହା ହଉ ମୋ ବେଳା ଆଜି ଭାରି ଭଲ। ସେ ଖାଇକି କହିଲେ ବଢ଼ିଆ ହେଇଛି। ମୁଁ ସେ ଯେମିତି ବଢ଼ିଆ ହେଇଛି କହିଲେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟ୍ ଆଉ ଡବିଂ କରିଦେଲି, କାହିଁକିନା ଭଲ ଜିନିଷଟା ଆପଣମାନଙ୍କୁ ପଠାଇଦେବି। ଆପଣମାନେ ଏମିତି କରିକି ମୋତେ କହିବେ ପ୍ରକୃତରେ ରସଗୋଲାଟା ଭଲ ହେଇଛି ନା ମୁଁ ଭିଡ଼ିଓ କରିବା ଚକ୍କରରେ ଏଗୁଡ଼ା ସବୁ ମୋର ଅଭିନୟ ଥିଲା। ମୁଁ କେବେ ବି ସବୁ ଆପଣମାନଙ୍କ ଆଗରେ ଅଭିନୟ କରେ ନାହିଁ, ଯାହା ସତ୍ୟ ତାହା କହେ। ହଁ ଲୋ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଜଗନ୍ନାଥଙ୍କ ପାଖରେ ତ ଭୋଗ ଦେଲି। ହଁ, ଯଦି ଆପଣଙ୍କର ରସଗୋଲା ଶିରା କମି ଆସିବ, ତାହେଲେ ସେଇଟା ଯେତେବେଳେ ଫୁଟୁଥିବ ବି ଆପଣ ଟିକେ ପାଣି ସେଥିରେ ମିଶାଇ ପାରିବେ। ପାଣି ମିଶାଇଲେ ଟିକେ ଜାଳଟା ଜୋର କରିଦେବେ, ସେ ଜୋର ଜୋର ଫୁଟିକି ସେ ସବୁ ଠିକ୍ ହେବ, କେବେ ବି ଖରାପ ହେବନି। ଆଉ ବହୁତ ସମୟ ବସେଇବେନି, ଓଲଟ ପାଲଟ କରିକି 5 ମିନିଟ୍ ଫୁଟିଲେ ଢେରେ। ତାକୁ ସଜାଡ଼ିକି ନେଇକି ଭୋଗ ଲଗେଇଲି। ମନ ମୋର ଭାରି ଆଜି ଖୁସି ହେଲା। ଆପଣମାନଙ୍କୁ ବି ଜଣେଇଲି, ଆପଣମାନେ ତିଆରି କରନ୍ତୁ। 45 ମିନିଟ୍ ଭିତରେ ରସଗୋଲା ରେଡ଼ି। ଖାଲି ଯେଉଁ ଛେନା ଥଣ୍ଡା ହେବା ପାଇଁ ସିନା ଟିକେ ସମୟ ନେଲା, ନହେଲେ ନା କଷ୍ଟ ଅଛି ନା ସମୟ ଲାଗୁଛି। ତେଣୁ ମୁଁ ନିଶ୍ଚୟ ଆଶା ରଖିବି ଯେ ଆପଣମାନେ ରସଗୋଲା ବନେଇକି ପ୍ରକୃତରେ ଭଲ ହେଲା କି ନାହିଁ ମୋତେ କହିବେ। ଆଉ ଗୋଟିଏ କଥା ମୁଁ ଏଠି କହିଦେଉଛି ଯେ
ଏ ସବୁ କାମ ସାରିଲା ପରେ ମୁଁ ଗୋଟେ ଗ୍ଲାସ୍ ଛେନା ପାଣି ନେଇକି ପିଇଲି। ଛେନା ପାଣି ପିଇଲେ ପେଟ ସଫା ହୁଏ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଦୋଷ ଥିବ ଆପଣମାନେ ଛେନା ପାଣି ଉଷୁମ ଉଷୁମ ଯଦି ପିଇବେ ସେ ଦୋଷ ଦୂର ହୋଇଯିବ। ସେଥିପାଇଁ ଲାଷ୍ଟକୁ ଏଇ କଥାଟି ଯୋଡ଼ିଦେଲି।